ମିଳୁନି ସାର, ବଢୁଛି ଚାଷୀଙ୍କ ଆକ୍ରୋଶ, ତହସିଲଦାରଙ୍କୁ ଟଣାଉଟରା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଷୋଳ ମାଇଲି ଠାରେ ସାର ପାଇଁ ହୋହାଲା। ତହସିଲଦାର ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଯୁକ୍ତିତର୍କ। ପରିସ୍ଥିତି ଏମିତି ହେଲା ଯେ ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ଗଞ୍ଜାମ ବୁଗୁଡ଼ା ବ୍ଲକ ଷୋଳମାଇଲି ଠାରେ ଡିଲରଙ୍କ ନିକଟରେ ସାର ପାଇଁ ଲୋକମାନେ ବେଶ ଭିଡ଼ ଜମାଇଥିଲେ। ଘଟଣାସ୍ଥଳକୁ ବୁଗୁଡ଼ା ତହସିଲଦାର ଯାଇଥିଲେ। ଲୋକମାନେ ଭିଡିଓ କରୁଥିବାର ଦେଖି ତହସିଲଦାର ଦୁର୍ବ୍ୟବହାର କରିଥିଲେ, ଯାହାକୁ ନେଇ ଲୋକଙ୍କ ସହ ବଚସା ହୋଇଥିଲା। ଏହାପରେ ଉତ୍ତ୍ୟକ୍ତ ଲୋକେ ତହସିଲଦାରଙ୍କୁ ଟଣାଓଟରା କରିଥିଲେ। ପୋଲସରାରେ ସାର ପାଇଁ ଲମ୍ବା ଲାଇନ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ଚାଷୀ, କିନ୍ତୁ ସାର ମିଳିଲା ନାହିଁ। କଳା ବଜାରରେ 266 ଟଙ୍କାର ସାରକୁ 400 ଟଙ୍କାରେ ବିକ୍ରି କରୁଛନ୍ତି ବ୍ୟବସାୟୀ। କଳା ବଜାରୀ ନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ପ୍ରଶାସନ ଚୁପ୍। ଭାବି ସାର ବିକ୍ରି ହେବାର ମୂଳ କାରଣ ହେଉଛି ସରକାର ସୋସାଇଟିକୁ ଯଥେଷ୍ଟ ପରିମାଣରେ ସାର ଯୋଗାଉ ନାହାନ୍ତି। ସେଥିଯୋଗୁଁ ଇଏ ଯେଉଁ ପ୍ରାଇଭେଟ ଡିଲର ମାନେ ପ୍ରତ୍ୟେକ ଗ୍ରାମରେ ଜଣେ ଜଣେ ଏଜେଣ୍ଟ ରଖି କଳାବଜାରୀ କରୁଛନ୍ତି ସାର, ଯାହାର ଦର ୟୁରିଆର 266 ଟଙ୍କା ସରକାରୀ ଦର ଥିବା ସ୍ଥଳେ ଆଜି 400-600 ଟଙ୍କା ପର୍ଯ୍ୟନ୍ତ ବିକ୍ରି ଚାଲିଛି। କୌଣସି ପ୍ରଶାସନ ଅଧିକାରୀ ଇନକ୍ୱାରୀ କରୁନାହାନ୍ତି। ବୌଦ୍ଧରେ ସାରର କଳାବଜାରୀ ଅଭିଯୋଗରେ 5 ଜଣ ସେବା ସମବାୟ ସମିତିର ସମ୍ପାଦକଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି ବୌଦ୍ଧ ଜିଲ୍ଲାପାଳ। ଏହାସହ ଜଣେ ସମ୍ପାଦକଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଛି। ସେହିପରି 6 ଜଣ ପ୍ରାଇଭେଟ ସାର ରିଟେଲରଙ୍କ ଲାଇସେନ୍ସ ମଧ୍ୟ ରଦ୍ଦ ହୋଇଛି। ଚାଷୀଙ୍କୁ ସାର ଯୋଗାଇବାରେ ରାଜ୍ୟ ସରକାର ବିଫଳ, ଚଢ଼ା ଦରରେ ସାର ବିକି ମାଲେମାଲ ହେଉଛନ୍ତି ଦଲାଲ, ଯାହାକୁ ନେଇ କୃଷି ମନ୍ତ୍ରୀଙ୍କ ପାଖରେ କୌଣସି ଜବାବ ନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।